ହାଇ ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭକାମନା ସମସ୍ତଙ୍କୁ। ସତରେ ଆଜି ଗୋଟିଏ ନାରୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନଟା ହେଇଥାଏ ଆଜି ସାବିତ୍ରୀ ବ୍ରତ। ତ ଯେତେବେଳେ ମୁଁ ଝିଅ ଥିଲି ନା, ଆମର ଗୋଟେ ଜାମୁ ଗଛ ମୂଳେ ସମସ୍ତେ ପୂଜା କରନ୍ତି ଗାଁରେ। ତ ସେ ଜାମୁ ଗଛ ମୂଳକୁ ସଫା କରିବା ଆଉ ତାକୁ ଗୋବର ଦେବା, ନାଲି ମାଟିରେ ଲିପିବା, ଫେର ତା ଉପରେ ଚିତା ପକାଇବା ଆଉ ନନାଙ୍କୁ ଖବର ବୁଝିବା, ମାନେ ଏଇଟା ଦାୟିତ୍ୱଟା ମୋର ଥାଏ। ତ ମୋତେ ସେତିକି ଦାୟିତ୍ୱ ଦିଆ ହେଇଥାଏ। ତ ମୁଁ ସେତେବେଳେ ପୂଜା ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ସେଇଠି ବସିଥାଏ, ପୂଜା ଦେଖେ, ମୁଁ କୁହେ ମୁଁ ବି ଦିନେ ବାହାଘର ପରେ ଏମିତି ସାବିତ୍ରୀ କରିବି। ତାପରେ ସାବିତ୍ରୀ ଯେତେବେଳେ ସାବିତ୍ରୀ ଓଷା ପହଞ୍ଚିଗଲା ମୋ ବାହାଘର ପରେ, ମୁଁ ମନେ ମନେ ବହୁତ ଖୁସି ହେଇଯାଇଥିଲି, ମୁଁ ସାବିତ୍ରୀ କରିବି। ତାପରେ ମା କହିଲେ କି ଆମର ଛାଟୋଇ ଘର ବଂଶରେ ପୂଜା ହୁଏନି। ତ ମୁଁ କହିଲି କାହିଁକି ହୁଏନି, ମୁଁ କରିବି ପୂଜା। ତ ମା କହିଲେ ନାଇଁ, ମୁଁ ବି ଏମିତି ଜିଦି କରିଥିଲି। ମା କହିଲେ ସମସ୍ତ ପୂଜାର ସବୁ ସାମଗ୍ରୀ ଯୋଗାଡ଼ କରି ସାରିକି ନନା ବି ପହଞ୍ଚି ଯାଇଥିଲେ ପୂଜା କରିବା ପାଇଁ। ତ ତାପରେ ମା ନନାଙ୍କର ପାଦ ଧୋଇବା ପାଇଁ ମା ଆସୁଥିଲେ, ପଡ଼ିକି ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ତ ବ୍ଲଡ଼ ବି ବହୁତ ବାହାରିଥିଲା। ତ ନନା କହିଲେ କି ତୁମର ଯଦି ଛାଟୋଇ ଘର ବଂଶରେ ପୂଜା ହୁଏନି, ତ ପୂଜାଟା ସୁଟ୍ କରେନି, ତାହେଲେ କରିବା ଉଚିତ ନୁହଁ। ତ ସେବେଠୁ ମା ବି ମାନି ଯାଇଥିଲେ ଆଉ ପୂଜା କରିନଥିଲେ। ତ ଆମର ଛାଟୋଇ ଘର ବଂଶରେ ଏଇ ପୂଜାଟା ହୁଏନି। ମାନେ ମୋତେ ଲାଗେ କି ଦୁନିଆରେ ପ୍ରଥମ ଲୋକ ଆମେ ଥିବୁ ଯେଉଁଟାକି ସାବିତ୍ରୀ ବ୍ରତ ହୁଏନି ଆମର। ତ କୁହନ୍ତି କି ପୂର୍ବରୁ କିଛି ଅଘଟଣ ଘଟିଥିବ, ସେଇଥିପାଇଁ ପୂଜା ହୁଏନି। କୁହନ୍ତି କିଏ ଜନ୍ମ ହେଲେ ପୂଜା ଫେର ହେଇପାରିବ। ମାନଙ୍କର ଯଦି କିଏ ବୟସ୍କ ଲୋକ ଥିବେ ଘରେ, ବୁଝିକି ଟିକେ ଆମେ ପୂଜା କରିପାରିବୁ କି ନାହିଁ ଆଗକୁ, ତ ମୋତେ ଟିକେ କମେଣ୍ଟ କରିବେ ପ୍ଲିଜ୍। ପୂଜା କରିବାକୁ ନା ବହୁତ ଇଚ୍ଛା ଅଛି, କିନ୍ତୁ